बढ़िया बढ़िया बासुचे पतंजलि लेखे लगुचे चाशो चालीस कोरेट भोल्टेज मारला बाकी देखतु झिंझिड़े देना जी कौन है ला एत जा कौन कर दिला जाओ मैं तुम सदर कथा हेबिनी एतकी कहला जे रागुछ कौन कहुछ तमे एडा कोन आसिया टाइम लाज लगिया कथा तुमने तुम पर तो रास्ते लगा है तो ऑटो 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 को था कोचू रास्ता का फटी है चेर ऑटो आ मैं बोलचू जाने जुमे के तो कोस्ट है चे तीन तीन थर बोर्ड खुल रहा बोलना मोते जाने जु तो ही तो चार बोर्ड से लम्बे फोल पाऊं चे और तू मत बुझी नहीं पार बार सॉल्व कोई तो वो कोटियन लोहर जन्ने बहुत कोलार भाई तुम मको ना माँ भलो ही पाइबिनी तुम्हें गोटे भिकारी धोखा बाज भिकारी मुई भिकारी ती फोन कॉल थिले 190 पुगे दुथिली 149 पुगे दुथिली आ यादे मते कोछ भिकारी ई आपुल फोन तोर बुआ घिन देतिला देख मु किपड़ धर के तोते आपुल बेले मु काना नहीं जानी आपुल फोन घिन दे छे आर मते भिकारी कोछ तू जते बेले फोन कोले तोर बैंक अकाउंट ने पैसा पुगे दुथिली बीटू पालो नुथिली अरे मुझे याद है भिखारी कोच भिखारी कोच भिखार मुझे लो मसन्ना है मैं तो कौन मैं हो जा चचा आओ तुम तो नहीं चोगा रागी चुना बहुत क्या चोगा तो बोलने का तुझे रागी जाती लाओ रागी भी नहीं हाँ तो रोकात नहीं भिखारी बोली कोच है अबे आलर मनोच मुझे अरे बस ऐसे कोई भी नहीं तो ठीक हो चाहे तू मोर किरिया खाई को
ସେନ୍ତା ନାଇଁ କହେଁ ବୋଲିକି ଠିକ୍ ଅଛି ବାବା ତମ ରାଣ ମୁଁ ରାଗିବି ନା ମୋର ରାଣ ନାଇଁ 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 ମୋର ମୁଣ୍ଡ ହାତ ରଖିକି କହ ମୋର ଠିକ୍ ଅଛି ବାବା ମୁଁ ତମ ମୁଣ୍ଡରେ ହାତ ଦେଇକି କହୁଛି ଆଉ ତାଙ୍କୁ ମୁଁ ରାଗିବିନି ହଁ ଠିକ୍ ଅଛି ଏନ୍ତା ଅଛି ନାଇଁ ରାଗି ତ ହଁ ନାଇଁ ରାଗେ ବୋଲି ଯାଉ ଏନ୍ତା ଲେଖିବାଟେ ଦେଖିନି ସରି ବାବା ସରି ତୁ ସରି ନେ କହିବୁ ମୋତେ କାନ୍ଦି ଲାଗ୍ସି ଧନ୍ୟ ହଁ ମୋର ନା ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା ଇମ୍ପୋର୍ଟାଣ୍ଟ କାମ କ କ କ କାଣା ଇମ୍ପୋର୍ଟାଣ୍ଟ ଆମର ଲାଇଫ୍ର କଥା କହିବୁ ତ କହିବି କ କ କ ମୋର ନା 5,000 ଦରକାର ଥିଲା 5,000 ଆରେ ଏବେ ପରେ ଦେଇଥିଲି 5,000 ଆର 5,000 ମାଗୁଛୁ ମନେ ତ ଏମିତି ବି 5 ହିଁ ନେଇନ ଆର 5,000 କିନୁ ଆଣିବି ସପିଂ କରିବି କାମ ସପିଂ କରିମି ବୋଲ 5,000 ଏବେ ଦେଇଥିଲି ଏବେ ଫେର 5,000 ମାଗୁଛି ତୁ ଜାଣିଛୁ ତୋର ପାକେ ଆଇବାର ଲାଗି ମୋର ପାଖେ 5 ନେଇଥିଲି ହେ ଡିଲର ଚଲ 2 KG ବିକିଲେ ତୋର ପାକେ ହେଇଛେ ଆର ତୁଇ ମୋତେ 5,000 ମାଗୁଛୁ ତମେ ନା 1 ମିଛୁଆ ହେଲା ମିଛୁଆ ହିଁ ମିଛୁଆ ଫୋନରେ ସବୁ କହୁଛ କରିଦେବି କିନ୍ତୁ ଦେଖିଲା ବେଳକୁ କିଛି ହିଁ କରୁନ ମୁଇଁ ମିଛୁଆ ହଁ ମିଛୁଆ ମୁଇଁ ମିଛୁଆ ହେ ଭୋଉ ମା ମୋତେ ମିଛୁଆ ବୋଲଛି ଜାର୍ଗ ମା ତୋର ଏନ୍ତା କଟକେନ୍ ଲଭରକେ ଦିନେ ଦିନକେ ମୋତେ ଲୁଟି ଦେଲୁ ରାସ୍ତାରେ ଭିକାରୀ କରିଦେଲୁ ମୋତେ ଭିକାରୀ କରିକାର ମାରିଦେଲୁ ମୋତେ ମାରିଦେଲୁ ଠିକ ଅଛେ ଯାଉଛେ ସେ ତୋ ରାସ୍ତାରେ ତୁଇ ଆର ମୋ ରାସ୍ତାରେ ମୁଇଁ ଯା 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 ତୋ ଭଳିଆ 1,000 ମୋର ବୟଫ୍ରେଣ୍ଡ ଅଛନ୍ତି ମୋର 4 ବେକାର ଗଲା ଏ କଟକେ ଏନ୍ତା କରବା ବୋଲି ମୁଁ ଜାଣିଥିଲି ମୋର ପଢା ଶୁଣନି ସବୁ କରବା ଠିକ କହୁଥିଲା ମୋର ବୁଆ ତୋର ପଛେ ନେଇ ଯିବୁ ବୋଲି ମୁଇଁ ନେଇ ମାନିଲି ବୋଲି ମୋର ପାଠ ପଢା ବି ବେକାର ହେଇଗଲା ପଛ 4 ବରଷ ଜାଣି ତାର ସାଙ୍ଗେ କରୁଥିଲା ଲୀଲା ଆର ମୋର ସାଙ୍ଗେ କୁଲା ଠିଆ ପାଲା ଯା ବେଟା ଯା ତୋର ଆପା ଚିପିକବୁ ତୋର ପକେଟ କରବା ଠିକ